ଯଦି ଏଇ ଭିଡ଼ିଓଟି ଆପଣ 2 ଏପ୍ରିଲ ଆଗରୁ ଦେଖୁଛନ୍ତି, ମାନେ ହନୁମାନ ଜୟନ୍ତୀ ଆଗରୁ ଦେଖୁଛନ୍ତି, ତାହେଲେ ସେଦିନ ଗୋଟେ ବହୁତ ବଡ଼ ଦିନ। ଆପଣଙ୍କର ସବୁ ମନସ୍କାମନା ପୁରା ହେଇପାରିବ, ଆପଣଙ୍କ ସବୁ ଇଚ୍ଛା ପୁରା ହେଇପାରିବ। ଆପଣ ସେଦିନ କ'ଣ କରିବେ ନା, ଗୋଟେ ହ୍ୱାଇଟ୍ ପେପର୍ ନେବେ ଆଉ ଗୋଟେ ରେଡ୍ କଲର୍ ପେନ୍ ନେବେ। ସେ ହ୍ୱାଇଟ୍ ପେପର୍ ମଝିରେ ଗୋଟେ ସର୍କଲ୍ ବନେଇବେ, ସେ ସର୍କଲ୍କୁ ଛାଡ଼ିଦେବେ। ତା ଚାରି ସାଇଡ଼୍ରେ ଆପଣ କ'ଣ କରିବେ ନା, ରାମ ରାମ ଲେଖିବେ 108 ଥର। 108 ଥର ରାମ ନାମ ଲେଖିବେ। ସେ ସର୍କଲ୍ ମଝିରେ ଆପଣ କ'ଣ କରିବେ ନା, ଆପଣଙ୍କର ଯେଉଁ ଇଚ୍ଛା ଅଛି, ଯେଉଁ ୱିଶ୍ ଅଛି, ଆପଣ ମନସ୍କାମନା ତା ଭିତରେ ଲେଖିଦେବେ। ଲେଖି ସାରିଲା ପରେ ପେପରଟିକୁ ଫୋଲ୍ଡ କରିଦେବେ। ତାକୁ ନେଇକି ଆପଣ ହନୁମାନଜୀଙ୍କ ପାଖରେ ସମର୍ପଣ କରିଦେବେ। ସମର୍ପଣ କରିସାରିଲା ପରେ ଆପଣ କ'ଣ କରିବେ ନା, ହନୁମାନଜୀଙ୍କ ସାମ୍ନାରେ ବସିକି 11 ଥର ହନୁମାନ ଚାଳିଶା ପାଠ କରିବେ। 11 ଥର ହନୁମାନ ଚାଳିଶା ପାଠ କରିସାରିଲା ପରେ ଆପଣ ଯଦି ଅଧିକା କରିପାରନ୍ତି, ଯେମିତି 108 ଥର କରିପାରନ୍ତି, ତାହେଲେ ବହୁତ ଚମତ୍କାର କଥା, ବହୁତ ଭଲ କଥା। ନହେଲେ ଆପଣ 11 ଥର କରିବେ। 11 ଥର କରିସାରିଲା ପରେ ଆପଣ କ'ଣ କରିବେ ନା, ହନୁମାନଜୀଙ୍କ ପ୍ରିୟ ସିନ୍ଦୁର ପ୍ରଦାନ କରନ୍ତୁ, ହନୁମାନଜୀଙ୍କ ପ୍ରିୟ ଚମେଲି ତେଲ ପ୍ରଦାନ କରନ୍ତୁ, ଆପଣ ଫୁଲ ଅର୍ପଣ କରନ୍ତୁ, ପାନ ପ୍ରଦାନ କରନ୍ତୁ, ହନୁମାନଜୀଙ୍କ ପତାକା ଯେଉଁ ବାନା, ତାକୁ ପ୍ରଦାନ କରନ୍ତୁ। ଆପଣ ସବୁ କରିସାରିଲା ପରେ ଆପଣ ହନୁମାନଜୀଙ୍କୁ ସେଦିନ ଆପଣଙ୍କର ଯେଉଁ ଜୀବନରେ ଯାହା ବି ପ୍ରୋବ୍ଲେମ୍ ଚାଲିଛି, ଯାହା ବି ଅସୁବିଧା ଚାଲିଛି, ଆପଣଙ୍କ ମ୍ୟାରେଜ୍ ହେଇପାରୁନି କି ଆପଣଙ୍କ ଜୀବନରେ ଫାଇନାନ୍ସିଆଲ କ୍ରାଇସିସ୍ ହେଇଯାଇଛି, ପଇସା ପତ୍ର ସବୁ ଅସୁବିଧା ହେଇଯାଇଛି, ଆପଣ ପୁରା ଲୋନ୍ କରଜରେ ପୁରା ବୁଡ଼ିକି ଅଛନ୍ତି, ଆପଣ ଯାହା ବି ଅସୁବିଧା ଅଛି କି କାହାର ଦେହ ଅସୁସ୍ଥ ଅଛି, ମେଡ଼ିକାଲ କେସ୍ ହେଇଯାଇଛି, ଯାହା ବି ହଉ, ଆପଣ ହନୁମାନଜୀଙ୍କ ପାଖକୁ ଯିବେ, ଏଇସବୁ କାମ କରିବେ। ଏଇ କାମଟି କରିସାରିଲା ପରେ ଆପଣଙ୍କ ଜୀବନର ଅସୁବିଧାଟି ତାଙ୍କ ପାଖରେ ଜଣେଇବେ। ଭକ୍ତିରେ ଶକ୍ତି ରହିବା ନିହାତି ଦରକାର। ଆପଣ ନିଷ୍ଠାର ସହିତ ଯାଆନ୍ତୁ, ଭକ୍ତିର ସହିତ ଯାଆନ୍ତୁ, ସଂକଳ୍ପ ନେଇକି ଯାଆନ୍ତୁ, ଭଗବାନଙ୍କ ପାଖରେ ବସନ୍ତୁ, ଭଗବାନଙ୍କୁ ଆପଣଙ୍କ ମନର ଅସୁବିଧା ସବୁ, ଯାହା ବି ଆପଣ ମନରେ ଅଛି, ସବୁ ଅସୁବିଧା ଜଣାନ୍ତୁ, ଆପଣଙ୍କ ଇଚ୍ଛା ଜଣାନ୍ତୁ। ନିହାତି ଭାବରେ ଭଗବାନ ଆପଣଙ୍କ କଥା ଶୁଣିବେ, କାହିଁକିନା ଭଗବାନ ସବୁବେଳେ ଭକ୍ତମାନଙ୍କ ପାଇଁ ଅଛନ୍ତି। ଆପଣଙ୍କ ଭକ୍ତିରେ ଖାଲି ଶକ୍ତି ରହିବା ଦରକାର, ବାସ୍, ଆଉ କିଛି ନାହିଁ। ଏମିତି ନାହିଁ ଖାଲି ଆମକୁ କହିଦେଲେ ଆପଣ ପଳେଇଲେ, ବୁଲି ଚାଲି ପଳେଇଲେ, ସେମିତି ନାହିଁ। ମନରେ ଭକ୍ତି ରହିବା ଦରକାର ଭଗବାନ ପାଇଁ। ଆପଣ ଯଦି ନିଷ୍ଠାର ସହିତ, ଭକ୍ତିର ସହିତ ଯିବେ, ହନୁମାନ ଜୟନ୍ତୀ ଦିନ ଭଗବାନ ପାଖରେ ଏଇସବୁ କାମ କରିବେ, ତାହେଲେ ଆପଣଙ୍କର ନିହାତି ଭାବରେ ସବୁ କିଛି ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆପଣ ଜୀବନର ସବୁ ଅସୁବିଧା ଦୂର ହେଇଯିବ, ଆପଣ ଜୀବନ ସବୁ ଦୁଃଖ ଦୂର ହେଇଯିବ। ସେଥିପାଇଁ କହନ୍ତି ସଙ୍କଟ ମୋଚନ। ଆପଣ ତ ଜାଣିଛନ୍ତି, ଆପଣମାନେ ବହୁତ ଭଲ ଜାଣିଛନ୍ତି ବଜରଙ୍ଗବଲୀଙ୍କ ପାୱାର କେତେ ଆଉ ବଜରଙ୍ଗବଲୀ କ'ଣ କରିପାରନ୍ତି। ଆପଣ ଯଦି ଭକ୍ତିର ସହିତ ଗଲେ, ଭକ୍ତିର ସହିତ ଡାକିବେ, ତାହେଲେ ସେ ସବୁ କ୍ଷେତ୍ରରେ, ସବୁ ଜାଗାରେ ଆପଣଙ୍କ ସାଥ ଦେବେ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। କମେଣ୍ଟରେ ଲେଖିଦେବେ ଜୟ ଶ୍ରୀରାମ। ମୁଁ ତ ଆପଣମାନଙ୍କୁ କିଛିଟା ଟିପ୍ସ କହିଲି, କିନ୍ତୁ ଆପଣମାନେ ଯଦି ଆଉ କିଛି ଚାହିଁବେ, ଆଉ କିଛି ଅଲଗା ଉପାୟ ମଧ୍ୟ ଆପଣ କରିପାରିବେ। କିଛି ମନା ନାହିଁ। ଭଗବାନ ପାଇଁ ଯେଉଁ ଉପାୟ କଲେ ବି ସେଇଟା ୟୁଜଫୁଲ୍। ଆପଣ ଇଚ୍ଛା ଯେମିତି ହେଉଛି, ଆପଣ ସେମିତି ପୂଜା କରିପାରିବେ, କିଛି ବି ଅସୁବିଧା ନାହିଁ। ଜୟ ଶ୍ରୀରାମ।